ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର ବନ୍ଧୁଗଣ। ପୃଥିବୀରେ ଏମିତି ଗୋଟେ ଜାଗା ଅଛି, ଯେଉଁଠି ଭଗବାନଙ୍କର ହାତ ପାଦ ନାହିଁ, ତଥାପି ସେ କୋଟି କୋଟି ଲୋକଙ୍କୁ ଟାଣି ନେଉଛନ୍ତି। ଏମିତି ଗୋଟେ ମନ୍ଦିର ଅଛି, ଯେଉଁଠି ପ୍ରତିଦିନ 56 ପ୍ରକାରର ଭୋଗ ଲାଗେ, କିନ୍ତୁ ପ୍ରସାଦ କେବେ ବି ଶେଷ ହୁଏ ନାହିଁ। ହଁ, ମୁଁ କଥା କହୁଛି ଆମ ପୁରୀର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା। ଆଜି ଆମେ ଜାଣିବା କାହିଁକି ସେ ଅଧା ଅଧା, କାହିଁକି ପ୍ରତି 12 ବର୍ଷରେ ତାଙ୍କ ଶରୀର ବଦଳେ। ଚାଲନ୍ତୁ, ଏହି ଦିବ୍ୟ କାହାଣୀକୁ ଆରମ୍ଭ କରିବା। ବହୁତ ବର୍ଷ ତଳେ ମାଲବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ। ସେ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ଗୋଟେ ଦିନ ସେ ସ୍ୱପ୍ନରେ ଶୁଣିଲେ, ପୃଥିବୀର ସମୁଦ୍ର କୂଳରେ ନୀଳମାଧବ ଅଛନ୍ତି, ତାଙ୍କ ପାଇଁ ମନ୍ଦିର ବନାଅ। ରାଜା ତୁରନ୍ତ ପୁରୀ ଆସିଲେ। ସେଠାରେ ସେ ଜାଣିଲେ, ଆଦିବାସୀ ରାଜା ବିଶ୍ୱାବସୁ ଗୁପ୍ତ ଭାବରେ ନୀଳମାଧବଙ୍କୁ ପୂଜା କରୁଛନ୍ତି। ତେଣୁ ରାଜା ବିଦ୍ୟାପତିଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କଲେ କି ସେ ଯାଇକିନା ନୀଳମାଧବଙ୍କୁ ଖୋଜିବେ। ବହୁ ଦିନ ଧରି ଜଙ୍ଗଲ, ପାହାଡ଼ ଓ ନଦୀ ଅତିକ୍ରମ କରି ବିଦ୍ୟାପତି ଶେଷରେ ଶବର ରାଜା ବିଶ୍ୱାବସୁଙ୍କ ପାଖରେ ପହଞ୍ଚିଥିଲେ। ବିଶ୍ୱାବସୁ ପ୍ରତିଦିନ ଘନ ଜଙ୍ଗଲ ମଧ୍ୟରେ ଗୁପ୍ତ ସ୍ଥାନରେ ନୀଳମାଧବଙ୍କୁ ପୂଜା କରିଥିଲେ। କିନ୍ତୁ ସେହି ସ୍ଥାନ କାହାକୁ ଦେଖାଯାଉନଥିଲା। ବହୁ ଅନୁରୋଧ ପରେ ସେ ବିଦ୍ୟାପତିଙ୍କୁ ନେବାକୁ ରାଜି ହେଲେ, କିନ୍ତୁ ତାଙ୍କ ଆଖିରେ ପଟି ବାନ୍ଧିଦେଲେ। କିନ୍ତୁ ବିଦ୍ୟାପତି ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ସେ ନିଜ ସହ ନେଇଥିବା ସୋରିଷ ଦାନାକୁ ରାସ୍ତାରେ ଧୀରେ ଧୀରେ ପକାଇ ଯାଉଥିଲେ। କିଛି ଦିନ ପରେ ସେ ଦାନା ଗୁଡ଼ାକ ଗଛ ଉଠିଲା ଏବଂ ସେହି ପଥ ଚିହ୍ନଟ ହେଇଗଲା। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ସ୍ଥାନକୁ ପହଞ୍ଚିଲେ, ସେତେବେଳେ ନୀଳମାଧବ ଅଦୃଶ୍ୟ ହୋଇଯାଇଥିଲେ। ଆକାଶବାଣୀ ହେଲା, "ହେ ରାଜନ, ନିରାଶ ହୁଅ ନାହିଁ। ସମୁଦ୍ରରୁ ଆସୁଥିବା ଦିବ୍ୟ ଦାରୁରେ ମୁଁ ଜଗନ୍ନାଥ ରୂପେ ପ୍ରକାଶ ପାଇବି। ତୁମେ ମୋ ପାଇଁ ଅପେକ୍ଷା କର।" ଏହାପରେ ରାଜା ବଡ଼ ମନ୍ଦିର ନିର୍ମାଣ ଆରମ୍ଭ କଲେ ଏବଂ ସମୁଦ୍ର କୂଳରେ ବସି ପ୍ରତିଦିନ ପ୍ରଭୁଙ୍କୁ ଡାକୁଥିଲେ। କିଛି ଦିନ ପରେ ସମୁଦ୍ର କୂଳରୁ ଦାରୁବ୍ରହ୍ମ ଉଦ୍ଧାର ହେଲେ। ରାଜା ବଡ଼ ମନ୍ଦିର ନିର୍ମାଣ କଲେ, କିନ୍ତୁ ମୂର୍ତ୍ତି କିଏ ବନାଇବ, କେହି ରାଜି ହେଲେ ନାହିଁ। ସେତେବେଳେ ଜଣେ ବୃଦ୍ଧ ସୂତାର ଆସିଥିଲେ। ସେ କହିଲେ, "ମୁଁ ମୂର୍ତ୍ତି ବନେଇବି, କିନ୍ତୁ 21 ଦିନ ପର୍ଯ୍ୟନ୍ତ କେହି ଘର ଭିତରକୁ ଆସିପାରିବେ ନାହିଁ।" ପ୍ରତିଦିନ କାମର ଶବ୍ଦ ଶୁଭୁଥିଲା, ଠକ୍ ଠକ୍। 14 ଦିନ ପରେ ରାଣୀ ଗୁଣ୍ଡିଚା ଚିନ୍ତା କଲେ, ଭିତରେ କ'ଣ ହେଉଛି? ବୃଦ୍ଧ ଠିକ୍ ଅଛନ୍ତି ତ? ସେ ଚୁପଚାପ କବାଟ ଖୋଲିଲେ। ଦେଖିଲେ, ଭିତରେ କେହି ନାହାନ୍ତି। କେବଳ ତିନୋଟି ଅଧା ଅଧା ମୂର୍ତ୍ତି ପଡ଼ିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବୃଦ୍ଧ ସୂତାର ଗାୟବ ହୋଇଯାଇଛନ୍ତି। ରାଜା ବହୁତ ଦୁଃଖୀ ହେଲେ। ସେଇଦିନ ରାତିରେ ଭଗବାନ ସ୍ୱପ୍ନରେ ଆସି କହିଲେ, "ଇନ୍ଦ୍ରଦ୍ୟୁମ୍ନ, ଚିନ୍ତା କରନି। ଏହି ଅଧା ମୂର୍ତ୍ତିରେ ହିଁ ମୁଁ ଭକ୍ତମାନଙ୍କୁ ଦର୍ଶନ ଦେବି। ଏଇଟା ହିଁ ମୋର ଇଚ୍ଛା।" ସେଦିନଠାରୁ ପ୍ରତିବର୍ଷ ଆଷାଢ଼ ମାସରେ ମହାପ୍ରଭୁ ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଏଇଟା ତାଙ୍କ ମାଉସୀଙ୍କ ଘର। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରତି 12 ବର୍ଷରେ ନବକଳେବର ହୁଏ, ଅର୍ଥାତ୍ ନୂଆ ମୂର୍ତ୍ତି ତିଆରି ହୁଏ। ପୁରୁଣା ମୂର୍ତ୍ତିରୁ ବ୍ରହ୍ମ ପଦାର୍ଥ ନୂଆ ମୂର୍ତ୍ତିକୁ ନିଆଯାଏ। କେହି ଜାଣନ୍ତି ନାହିଁ ସେ ବ୍ରହ୍ମ ପଦାର୍ଥ କ'ଣ। ତେବେ ବନ୍ଧୁଗଣ, ଏଇ ଥିଲା ଆମ ମହାପ୍ରଭୁଙ୍କର ମହିମା। ସେ ଆମକୁ ଶିଖାଇଲେ, ରୂପ ନୁହେଁ, ଭକ୍ତି ହିଁ ବଡ଼। ଅଧା ମୂର୍ତ୍ତି ହେଲେ ମଧ୍ୟ ସେ ହିଁ ପୂର୍ଣ୍ଣ। ଯଦି ଆପଣଙ୍କୁ ଏହି କାହାଣୀ ହୃଦୟକୁ ଛୁଇଁଲା, ତେବେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟରେ ଲେଖନ୍ତୁ, "ଜୟ ଜଗନ୍ନାଥ"। ଆମେ ପୁଣି ଭେଟିବା ଆଉ ଗୋଟେ ଦିବ୍ୟ କାହାଣୀ ସହ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ବଳଭଦ୍ର। ରହିଲି, ନମସ୍କାର।